नमस्कार दर्शक बंधु, मु मनीषा आपण मानक स्वागत करुच्ची अर्गस न्यूज को। लेखिबा जहांकर निशा एवं पेशा, जहांक कलम मनरे थाए ऐश्वरिक शक्ति, से आउ केही नुहंती ओडिशा साहित्य एकाडेमी द्वारा पुरस्कृत प्राप्त कवि लेखक गाल्पिक अजय स्वाई सारे भी आम सहित उपस्थित अछंती। आसंतु तांक सहित कथा हेबा एवं पचारि बुझिबा तांक सफलतार रहस्य। सर आपणको अर्गस न्यूज को स्वागत करुच्ची, आपण केमती अछंती? नमस्कार, भल अच्छी। वर्तमान समय तो कोविड जाइए, कोविड पर जो सुस्थता से पृथ्वी सारा आसी मो भर भी आसी भल अच्छे। सर से छोट पाटी जे दिने स्वप्न देखी बड़ हेले जड़े साहित्यिक हे, से आज ओडिया भाषा साहित्यर जड़े सुनामधन्य कवि लेखक गाल्पिक, से छोट छुआटी छोट बेल किपर था? समस्तर छोट बल जमी थी, मोर भी सेम थिला। सेमती स्कूल पढ़ा, सेमती दुष्टामी, जदिओ मोर पाद गोटे गाँव में कटी था भुवनेश्वर पाख गोटे गाँ धौलीपाड़ पाखे। मो गाँव मुंडे दया नदी बोहू, गाँव रछपटे श्यामल धान क्षेत्र, विभिन्न प्रकार पनीपरिवार पूर्ण श्यामलीमा, तार भितर पिलादिन कटिथिला। मोर पड़ोसी मोर सांगसाथी सबू थिला, जोटा कि मु मोर परवर्ती काल रे मोर जो नाबालक उपन्यास रे मु किछि किछि लिखिछि, जे नाबालक उपन्यासटा मोर जीवनी नुहे, ता होउछि नैकुलिया प्रत्येक गाँव रवधवित परिवार रो जीवन ही मोर जीवन थिला। मोर पिलादिन मोटामोटी बहुत मजा रे बहुत आनंद रे कटिथिला। सर आपणक लेखार गोटे माँ प्रति एवं माटी प्रति गोटे महक थाए, ए सब पछर रहस्य कौन? नहीं, केवल मो लेखा नुहे, पृथ्वीर सबू लेखक मानकर लेखार माटी तो थाए, कारण बिना माटी रे तो गोटे गच्छ उधेबनी मनुष्य केमती उधेब। तेणु गोटे लेखार पछरे अन्य लेखक मानक परी जेमती आपणकर सिंगरंकर थिला, जेमती प्रेमचांदकर थिला, जेमती अन्यान सबु लेखकर थिला, सेमती मो लेखार अछि। नले सचिन राउतराय तांकर जीवनर शेष अधा बेले से पलिश्रीटा काई लिखिथांते। तेणु गाँव को लेकर समस्त मनरे गोटे अहेतुक आकर्षण अच्छे, कारण से आकर्षण सहर ना, से मोर प्रत्येक लेखार मोर गाँ थाए, आ तो रहा स्वाभाविक। मोर प्रति किसी ताकूर मोर कि बही अच्छे, बोर गीत खाता गाँ ए माँ ये उभय ओडिशार प्रत्येक लेखक को आच्छन्न कर निसंदेह कहीपे। सर आज जुवपीढ़ी दीधाड़ी ओडिया कह गले मानते कुंठाबोध कर इंग्लीश रे कहले से आत्मसंतोष मिलूँ, से ही मानक कौन आप उपदेश देवे आप कविता मध्यम? ना ना, कविता मध्यम उपदेश देवार किसी ना, कारण जदि आज ओडिशा मु प्रथम कही रखे जे भारत बर्षर जो छटी भाषा क्लासिकाल भाषा ता भितर ओडिया गोटे, बहुत बड़ बड़ भाषा मान क्लासिकाल भाषार मान्यता पाईना, एमती हिंदी भाषा मत पाए। मोर कहार अर्थ है ओडिया भाषा दीर्घ 3000 वर्ष धरी व्यवहृत होता गोटे भाषा, जो भाषा शिलालेख अच्छी लिपि अच्छी आम कहीपर से आम दुर्भाग्य। तार कारण है धर जो इंग्रेजी में आपड़ ट्यूसन कौन, ट्यूसन इंग्लीश उच्चारण TUTION टू ट्यूसन आप कहे, एमती बहुत कथा अच्छी, बहुत शब्द अच्छी जोटा कि सेमती शुभे ना। एकम्र ओडिया भाषा जो भाषा आप कहते से भाषा सेमती अकार अच्छी आकार अच्छी हलंत अच्छी, एगुड़ा सब ओडिया भाषार गोटे चंद्रबिंदु अच्छी अनुस्वार अच्छी, एगुड़ा सब मान गौरव। ओडिया भाषा जे कही नपरुची जो युव समाज जी आम परवर्त युव समाज से प्रफेसन से जीविकार ओडिया भाषाटा बेस व्यवहार लगुना, जदि ओडिया अध्यापक होना ओडिया भाषा किसी करूना तेल तर कम लगुना, से भूली जा भाषा अन्य भाषा। मुड़िया भाषा को पढ़ापाई अन्य भाषा पढ़ ना मुझे मतलब कहूना, ओडिया भाषार विकास अन्य भाषार आवश्यकता जरूरी, एवं अन्य भाषा भाषा आप पंडित हूँ महापंडित हूँ कि ओडिया भाषा को अस्वीकार कर आप निजी ओडियापारे ना, जदि आप नपारे तो ओडिशार आप कहीं रे, कारण ओडिशा एक भाषा भित्तिक प्रदेश, ओडिशा तान ये जेहेतु ये प्रदेश लोक मैंने ओडिया कहते। निश्चित भाव में आम ओडिया भारी बढ़िया, आम भाषा पाई आम सब गर्व अनुभव करती। सर आपण मत जे जी गाल्पिक होगापी चाहिए तेल से कौ कौ धारा प्रति बेस ध्यान देवा उचित? प्रथम कथा हूँ गाल्पिक हाँ चाहिए जन गाल्पिक हो पार नहीं, जड़े आईएस अफिसर हो पाए, जड़े कंट्राक्टर हो पाए, जड़े नेता बा मंत्री हो पाए, जो गोटे डाक्तर पु बापा पुक डाक्तर करें, कि गोटे कवि बापा लेखक बापा
ତା ପୁଅକୁ ବା ଝିଅକୁ ଲେଖକ ବା ଲେଖିଆ କରିପାରିବ ନାହିଁ, ଏଇଟା ଭଗବାନ ତ କରନ୍ତି। ଆଉ ଯଦି କିଏ ମୋ ପରବର୍ତ୍ତୀ ପିଢ଼ିର ବା ମୋ ସମୟର ବା ଯିଏ ଲେଖାଲେଖି କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ପ୍ରଥମ କଥା ହେଲା ଭାଷା ଉପରେ ଦକ୍ଷତା, ଦ୍ୱିତୀୟ କଥା ହେଲା ଯେଉଁ ସମାଜରେ ବାସ କରୁଛି, ଯେଉଁ ଚରିତ୍ରମାନଙ୍କୁ ନେଇ ସେ ଯାହାଙ୍କୁ ଭୋଗିଛି ତାକୁ ନେଇ ଲେଖିବାକୁ ହେଲେ ତାଙ୍କୁ ଆଗ ଷ୍ଟଡି କରିବାକୁ ପଡ଼ିବ। ତେଣୁ ତା ପାଇଁ ସମଗ୍ର ଓଡ଼ିଶା ଗୋଟେ ବିଶ୍ୱବିଦ୍ୟାଳୟ, ସମଗ୍ର ପୃଥିବୀ ତା ପାଇଁ ଗୋଟେ ବିଦ୍ୟାଳୟ, ଯେଉଁଥିରେ ସେ ପଢ଼ିବ, ସେ ଲୋକର ଚରିତ୍ର, ଲୋକର ଭାଷା, ଲୋକର ଜୀବନୀ, ଲୋକର ସାଂସ୍କୃତିକ ପରମ୍ପରା ତାକୁ ସେ ଅନୁଭବ କରିପାରିଲେ ହିଁ ସେ ଓଡ଼ିଆ ଭାଷା ଲେଖାଲେଖି କରିପାରିବ। ସାର୍, ମୁଁ ଶୁଣିଛି କି ଯାହା କହି ହୁଏନି ସେ ସବୁତକ କବିତା, କିଛି କଥା ଆମେମାନେ ଲେଖିକି ଲେଖିଦେଉ, ତ ସାର୍ ଜଣେ ଯଦି ଗାଳ୍ପିକ ହେବ ତାହେଲେ ସେ କେଉଁ କେଉଁ ଶୈଳୀ ଉପରେ ଅଧିକ ଧ୍ୟାନ ଦେବ ଏବଂ କ'ଣ କରିବାକୁ ଚାହିଁବ ପ୍ରଥମେ? ମୁଁ ତ ସେ କଥା ପୂର୍ବବର୍ତ୍ତୀ ପ୍ରଶ୍ନରେ କହିଲି, ମୁଁ ଆଉ ଥରେ କହି ରଖେ ଯେ ଅରବିନ୍ଦ କହୁଛନ୍ତି ଯେ କବିତାର ଆଗାମୀ ହେଉଛି ନିରବତା, ତ ସେ ସାଇଲେଣ୍ଟ ପୋଏଟ୍ରି ବୋଲିକରି କହୁଛନ୍ତି। ବହୁତ ଗୁଡ଼ିଏ କଥା ଯେତେବେଳେ ଭାଷା ବାହାରି ନଥିଲା ସେତେବେଳେ ବି ଲୋକ ପୃଥିବୀରେ ଥିଲା, ବଞ୍ଚିଥିଲା, ଖାଉଥିଲା, ପିଉଥିଲା, ବଂଶ ବଢ଼ଉଥିଲା, କିନ୍ତୁ ଭାଷା ନଥିଲା, ସେ ଠାରରେ ସବୁ କରୁଥିଲା। ଯେତେବେଳେ ଭାଷା ଆସିଲା ତାକୁ ଲେଖିବାରେ ଭାଷାର ପୁଣି ବ୍ୟାକରଣ ତିଆରି ହେଲା, ପୁଣି ଛନ୍ଦ ଅଳଙ୍କାର ତିଆରି ହେଲା, ଭାଷାରେ ନାନା ପ୍ରକାର କଥା ତିଆରି ହେଲା, ତା'ର ଆଇରୋନି ତିଆରି ହେଲା, ତା'ର ବ୍ୟଙ୍ଗ ତିଆରି ହେଲା। ଯିଏ ଲେଖାଲେଖି କରିବାକୁ ଆରମ୍ଭ କରୁଛି, ପ୍ରଥମ କଥା ମଣିଷ ସମାଜକୁ, ମଣିଷର ନୃତ୍ୟକୁ ଅଧ୍ୟୟନ କରିବ, ତା ସହିତ ପୁଳେ ବହି ପଢ଼ିବା ଦରକାର। କାରଣ ଆମ ପୂର୍ବରୁ ବହୁତ ବହି ଲେଖା ହେଇଛି, ଯେମିତି 18 ଖଣ୍ଡ ମହାଭାରତ ଲେଖା ହେଇଛି, 12 ଖଣ୍ଡ ଭାଗବତ ଲେଖା ହେଇଛି, 7 ଖଣ୍ଡ ରାମାୟଣ ଲେଖା ହେଇଛି, ଅସଂଖ୍ୟ ଗୀତ କବିତା ଲେଖା ହେଇଛି। ଓଡ଼ିଶାର ସାହିତ୍ୟ ଭଣ୍ଡାର ଏତେ ଭରପୁର, ଏତେ ବ୍ୟାପକ, ତାକୁ ଜଣେ ପ୍ରଥମେ ପଢ଼ିବା ଦରକାର। ଏମିତି ଗୋଟେ ଓଡ଼ିଆ ନାହିଁ ଯିଏକି ଛାତିରେ ହାତ ପିଟି କହିପାରିବ ଯେ ଓଡ଼ିଆ ଭାଷାର ଭାଗବତ ସବୁତକ ମୁଁ ପଢ଼ିଛି, ମୁଁ ମହାଭାରତ ପଢ଼ିଛି। ଏମାନେ ପଢ଼ନ୍ତି ନାହିଁ, ଏମାନେ ନ ପଢ଼ିକିରି ଅନ୍ୟ ଭାଷାର ଗୋଟେ ଯୋଉଟା ବହି ପଢ଼ି ଦେଇକରି ଏମାନେ ନିଜକୁ ପଣ୍ଡିତ ଦେଖାନ୍ତି, ସେଇଟା ଘଟଣା ନୁହେଁ। ଘଟଣା ହେଉଛି ଓଡ଼ିଆ ଭାଷାକୁ ନେଇକରି, ଓଡ଼ିଆ ଜାତୀୟ ଜୀବନକୁ ନେଇକରି ଯାହା ଲେଖା ହେଇଛି ସେଗୁଡ଼ା ପ୍ରଥମେ ପଢ଼ିବା ଦରକାର, ଲୋକମାନଙ୍କର ଭାଷାକୁ ଅନୁଧ୍ୟାନ କରିବା ଦରକାର। ଯେମିତି ଫକୀରମୋହନ ସେନାପତି ଯାହା ଲେଖିଲେ, 6 ମାଣ 8 ଗୁଣ୍ଠ ହଉ ବା ମାମୁଁ ହଉ, ସେ ଚରିତ୍ରକୁ, ସେ ବିଷୟକୁ, ସେ ଘଟଣାକୁ ସିଏ ପୂରାପୂରି ପ୍ରତ୍ୟକ୍ଷ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କରିବା ନିହାତି ଜରୁରୀ। ଯେଉଁମାନେ ଲେଖାଲେଖି କରିବାକୁ ଚାହୁଁଛନ୍ତି, ଯେ ସେମାନେ ଲେଖାଲେଖି କରିବା ପୂର୍ବରୁ ପ୍ରଥମେ ନିଜର ଏନ୍ଭଲ୍ଭମେଣ୍ଟ, ସବୁ ନିଜର କାୟାପ୍ରବେଶ ନିହାତି ଜାଣିବା କରିବା ଜରୁରୀ, ନହେଲେ ଲେଖାଲେଖି ହେଇପାରିବ ନାହିଁ। ସାର୍, ପ୍ରତ୍ୟେକ ବ୍ୟକ୍ତି କାହାକୁ ନା କାହାକୁ ତାଙ୍କ ଜୀବନର ଆଦର୍ଶ ଭାବନ୍ତି, ଆପଣ କାହାକୁ ଆଦର୍ଶ ଭାବିକି ଆପଣ ଲେଖାଲେଖି କରିଥିଲେ? ନାଇଁ, ଗୋଟେ ଆଦର୍ଶ ମାନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ପିଲାଦିନେ, ବା ଆପଣମାନେ ସମସ୍ତେ ଯେତେବେଳେ ପଢ଼ୁଥିବେ ଦେଖିବେ ଯେ ଆପଣଙ୍କର ବହି, ଆପଣ ଯେଉଁମାନଙ୍କର ପଢ଼ନ୍ତି ସେମାନେ ଆପଣଙ୍କର ହିରୋ। କେଉଁ ଗୋଟେ ବଡ଼ କଣ୍ଟ୍ରାକ୍ଟର ଆପଣ ହିରୋ ନୁହେଁ, କେଉଁ ମନ୍ତ୍ରୀ ନେତା ହିରୋ ନୁହେଁ, ଆପଣ ହିରୋ ହେଉଛି ଲେଖକ। ମୋର ପିଲାଦିନ ଧାରଣା ହେଲା ଯେ ମୁଁ ଯେହେତୁ ଫକୀରମୋହନ ସେନାପତିଙ୍କର ପଢ଼ୁଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପଢ଼ୁଛି, ବୈକୁଣ୍ଠ ପଟ୍ଟନାୟକଙ୍କର ପଢ଼ୁଛି, ସଚିନ ରାଉତରାୟଙ୍କର ପଢ଼ୁଛି, ସାରଳା ଦାସଙ୍କର ପଢ଼ୁଛି, ସେମାନେ ହେଲେ ମୋର ହିରୋ, ସେମାନେ ମୋର ଆଦର୍ଶ। ସେମିତି ଦେଖିଲେ ମୋର ବହୁତ ଆଦର୍ଶ, ମୋର ମଧ୍ୟଯୁଗୀୟ କବିମାନେ ଆଦର୍ଶ, ମୋର ସାରଳା ଦାସ ଆଦର୍ଶ, ମୋର ବିଦେଶରେ ଲେଖାଲେଖି କରୁଥିବା ବିଦେଶୀ ଭାଷାରେ ସିଙ୍ଗର ମୋର ବହୁତ ପ୍ରିୟ, ମାର୍କୁଏଜ୍ ମୋର ପ୍ରିୟ, ଓଡ଼ିଆ ଭାଷାରେ ଦେବରାଜ ଲେଙ୍କା ପ୍ରିୟ, ଗୋପୀନାଥ ମହାନ୍ତି ପ୍ରିୟ, ଏମାନେ ମୋର ଆଦର୍ଶ। ସେମାନଙ୍କୁ ନେଇକରି ମୁଁ ଲେଖାଲେଖି ଆରମ୍ଭ କଲି ଏବଂ ଭାବୁଛି ଯେ ସେମାନଙ୍କୁ ମୁଁ ଅତିକ୍ରମ କରିପାରି ନାହିଁ। ଏଥିପାଇଁ ଅତିକ୍ରମ ବି କରିବା ନିହାତି ଜରୁରୀ ନୁହେଁ, ସେମାନଙ୍କ ପାଖାପାଖି ହେବା ପାଇଁ ମଧ୍ୟ ଆମକୁ ବହୁତ ବର୍ଷ ସାଧନା କରିବାକୁ ପଡ଼ିବ, ତାଙ୍କ ସାଧନା ଆମ ପାଖରେ ନାହିଁ। ସାର୍, ଆପଣଙ୍କୁ ଯେତେବେଳେ ଆପଣ ପ୍ରଥମେ ଲେଖାଲେଖି କଲେ, ଘରେ କିଏ ସପୋର୍ଟ କରିଥିଲେ, ଘରେ କିଏ ଆପଣଙ୍କୁ ମାନେ କହିଥିଲେ କି ଲେଖାଲେଖି ପ୍ରତି? ପ୍ରଥମେ ଲେଖାଲେଖି କଲାବେଳେ ସପୋର୍ଟ ତ ନିହାତି ଥିଲା, ମୋ ବାପାଙ୍କର ପ୍ରଥମେ ସପୋର୍ଟ ଥିଲା, ସେ ମୋର ଯାହା ଲେଖାଲେଖି କରୁଥିଲେ ପଢ଼ୁଥିଲେ। କଲେଜରେ ପଢ଼ିଲାବେଳେ ମୋର କି ସାଙ୍ଗସାଥିମାନେ ମୋତେ ସପୋର୍ଟ କଲେ, ମୁଁ ଲେଖିଲି। ତେବେ ପ୍ରାଥମିକ କାଳରେ ମୋର କି ସାଙ୍ଗସାଥି ମୋତେ କହୁଥିଲେ ଯେ ତୋ ଦେଇ ନାଟକ ଲେଖା ହେଇପାରିବ, ମୁଁ ନାଟକ ଫାଟକ ଲେଖୁଥିଲି। ତା'ପରେ କବିତା ବି ଏମ୍ ଏ ପଢ଼ିଲାବେଳେ କବିତା ଲେଖିଲି, ଯେତେବେଳେ ମୁଁ ଠିକ୍ ବି ଏ ପାସ୍ କରିଛି ମୋ ଲେଖା ଝଙ୍କାରରେ ବାହାରିଲା। ସେଥିରେ ବହୁତ ବଡ଼ ବଡ଼ କବିମାନେ ମଧ୍ୟ ଚିଠିପତ୍ର ମୋତେ ଦେଲେ, ସେଥିରେ ଫୋନ୍ ନଥିଲା, ତେଣୁ ସେମାନେ ଥିଲେ ମୋର ପ୍ରେରଣା। ଏବଂ ବେଶୀ ପ୍ରେରଣା ମୋର ଥିଲେ ଭଗବାନ, ଯାହାଙ୍କୁ କେବେ ଜୀବନ ଦେଖିନାହିଁ ବା ଦେଖିବାର ଚେଷ୍ଟା ବି କରିନାହିଁ। ଗୋଟେ ଅଦୃଶ୍ୟ ସବୁବେଳେ ଗୋଟେ ଲେଖକର ପ୍ରେରଣା, ମୋ ପ୍ରେରଣା ସିଏ। ପରବର୍ତ୍ତୀ ସମୟରେ ମୋର ବହୁତ ପ୍ରେରଣା ଜନ୍ମ ଲାଭ କଲା, ବହୁତ ପ୍ରେରଣା ମୋତେ ବହୁତ ଦୂର ଆସିଲା। ଯେମିତି ରବି ଠାକୁରଙ୍କ ଭାଷାରେ ଯେ ଗୁରୁ ବୋଲେ କାରେ ପ୍ରଣାମ କରେ ବିମନ, ତ ରଥିକ ଗୁରୁ ପଥିକ ଗୁରୁ ଗୁରୁ ଅଗଣନ, ଅଗଣିତ ଗୁରୁ ଅଗଣିତ ଲୋକ ମୋର ଆଦର୍ଶ। ଏମିତିକି ଗୋଟେ ଯୋଗୀ କେନ୍ଦ୍ରାପଜିତ ଯୋଗୀ ମୋର ଆଦର୍ଶ, ବହି ବିକୁଥିବା ଯେଉଁ ଟ୍ରଙ୍କରେ ବହି ବିକନ୍ତି ସିଏ ବହିବାଲା ମୋର ଆଦର୍ଶ, ଗୋଟେ କୁଷ୍ଠ ରୋଗୀ ମୋର ଆଦର୍ଶ, ସେ ମୋତେ ଗପ ଶିଖେଇଛି। ମୋର ପରିବାର ମୋର ଆଦର୍ଶ, ମୋର ପିଲାମାନେ ମୋର ସ୍ତ୍ରୀମାନେ ସ୍ତ୍ରୀ ମଧ୍ୟ ମୋର ଆଦର୍ଶ, କାହିଁକିନା ସେମାନେ ମୋତେ ଗୋଟେ ଗପର ପ୍ଲଟ୍କୁ ସବୁବେଳେ ଦିଅନ୍ତି ଏବଂ ମୁଁ ଯାହା ଭାବେ ସେମାନେ ମୋତେ କେବେ ଡିଷ୍ଟର୍ବ କରନ୍ତି ନାହିଁ, ମୋତେ ଛାଡ଼ି ଦିଅନ୍ତି, ହଁ ସେ ଲେଖାଲେଖି କରୁଛନ୍ତି ଭାବନ୍ତୁ।
ଏବଂ ଏମାନେ ସମସ୍ତଙ୍କ ପ୍ରେରଣାରେ ଆଜି ମୁଁ ଯାହା ହେଇଛି ଯେଉଁଠି ବି ପହଞ୍ଚି ଏମାନଙ୍କର ଅନୁଦାନ ଅବଦାନ ନିହାତି ଜରୁରୀ। ସାର୍ ଗୋଟେ ଲେଖକକୁ ଗୋଟେ ପାଠକ ନିହାତି ଜରୁରୀ। ସାର୍ ଆପଣଙ୍କର ପ୍ରତ୍ୟେକଟି ଲେଖାକୁ ଆପଣ କାହାକୁ ପ୍ରଥମେ ଶୁଣାନ୍ତି ଆଉ ପାଠକ ଆପଣଙ୍କର କିଏ? ମୁଁ ଯେତେବେଳେ ପ୍ରଥମେ ଲେଖୁଥିଲି ସେତେବେଳେ ମୋ ସାଙ୍ଗମାନଙ୍କୁ ଶୁଣୁଥିଲି, ମୋ ବାପା ମଧ୍ୟ କିଛି ପଢ଼ୁଥିଲେ, ମୁଁ ଶୁଣୁନଥିଲି। ଏବେ ତ ମୁଁ ମୋର ପତ୍ନୀକୁ ଶୁଣାଏ, ମୋର ପିଲାମାନେ ମୋର ଗପ ତ କେବେ ଶୁଣନ୍ତି ନାହିଁ। ମୋର କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଲେଖକଙ୍କର ଅବସ୍ଥା ସେୟା ହୋଇଥିବ। ଏବଂ ମୋର କିଛି ପ୍ରିୟ ଲୋକ ଅଛନ୍ତି ଯେଉଁମାନେ କି ମୋ ଗପ ଶୁଣିବାକୁ ଭଲ ପାଆନ୍ତି। ତେବେ ଏଠି ଶୁଣେଇବା ଗୋଟେ ଅଲଗା ଜିନିଷ, ଲେଖିବା ଗୋଟେ ଅଲଗା ଜିନିଷ। ଯେଉଁମାନେ ଲେଖନ୍ତି, ଗପ ଲେଖନ୍ତି, ସେମାନେ ଗପ ଲେଖକ। ଯିଏ ଗପ ଶୁଣାଏ ତା ନାଁ ହେଉଛି କଥକ। ମୋର କଥକ ନାଁର ଗୋଟେ ଗପ ଅଛି। ତେଣୁ ଏ ଓଡ଼ିଶାରେ ଏବେ କଥକମାନଙ୍କ ସଂଖ୍ୟା କମିଯାଉଛି, କାରଣ ଗପ ଲେଖିବାଟା ଗୋଟେ କାମ ହୋଇଯାଇଛି, କିନ୍ତୁ ପଢ଼ିକି ଶୁଣେଇବା ଗୋଟେ ଅଲଗା କଳା। ସେଗୁଡ଼ା ଗୋଟେ ପ୍ରଦର୍ଶନ ମାଧ୍ୟମ, ସେଇଟାକୁ ଦେଖିବାକୁ ପଡ଼େ, ପ୍ରଦର୍ଶନ କଳା। ସେଇଟା ପ୍ରଦର୍ଶନ କମିଯାଉଛି ଆସ୍ତେ ଆସ୍ତେ, କିନ୍ତୁ ଗପ ଲେଖାଳିମାନଙ୍କ ସଂଖ୍ୟା ବଢ଼ୁଛି, ବଢ଼ିବା ଉଚିତ। ତେବେ ମୁଁ ମୋ ଗପ ଶୁଣିବାକୁ ଚାହେଁ, ଯିଏ ଶୁଣିବାକୁ ଆଗ୍ରହ କରେ ମୁଁ ନିଶ୍ଚୟ ଶୁଣାଏ, ଆଗ୍ରହ ନଥିଲେ ମୋତେ ଶୁଣାଏ ନାହିଁ। ସାର୍ ସାଧାରଣତଃ ଦେଖିବାକୁ ଗଲେ ଘରେ ବାପା ମାଆ ମାନେ ପିଲାମାନଙ୍କୁ ଲେଖାଲେଖିରେ ସପୋର୍ଟ କରନ୍ତିନି, କାରଣ ଜଣେ ଯଦି ଲେଖିବ ତାହେଲେ ନିଜ ପରିବାରକୁ ପ୍ରତିପୋଷଣ କରିପାରିବନି। କିନ୍ତୁ ଆପଣଙ୍କ କ୍ଷେତ୍ରରେ କ'ଣ ହେଇଛି, ଜଣେ ଆପଣଙ୍କ ମତରେ ଜଣେ ଲେଖିକି ନିଜ ପରିବାରର ପ୍ରତିପୋଷଣ କରିପାରିବ? ଓଡ଼ିଶାରେ ସେମିତି କିଛି ହେଇନି, ତେବେ ହେଉଛି। କାହିଁ ହେଉଛି କହୁଛି, ଆପଣଙ୍କର ଟେଲିଭିଜନରେ ଯିଏ ସ୍କ୍ରିପ୍ଟ ଲେଖୁଛି ସେ ତ ଲେଖକ, ଯିଏ ଗୋଟେ ଫିଲ୍ମର ସ୍କ୍ରିପ୍ଟ ଲେଖୁଛି ସିଏ ବି ଲେଖକ, ଯିଏ ସମ୍ବାଦପତ୍ରରେ ସମ୍ପାଦକୀୟ ବିଭିନ୍ନ ସିଏ ବି ଲେଖକ। ଖାଲି ଗପ କବିତା ନୁହେଁ, ଲେଖାର ବିଭିନ୍ନ ମାଧ୍ୟମ ଅଛି, ବିଭିନ୍ନ ମାଧ୍ୟମରେ ଲେଖାଲେଖି ଲୋକ ଚଳିପାରିବ, ବଞ୍ଚିପାରିବ। ଏ ରବିଶ କୁମାର ଏଇ ଯେଉଁ ସବୁ ଅଛନ୍ତି ସେମାନେ ସବୁ ଲେଖକ। ଗୋଟେ ଲେଖକ ନହେଲେ ତମ ଏବେ ଯେଉଁ ବେଶୀ ବିକ୍ରି ହେଉଥିବା ବହି, ଯେଉଁମାନଙ୍କର ବେଶୀ ବହି ବିକ୍ରି ହେଉଛି, ଆମର ଯିଏ 3 ଇଡିଅଟ୍ସ ଯିଏ ଲେଖିଛନ୍ତି ଆମର, ତେଣୁ ଲେଖାକୁ ନେଇ ଲୋକ ମଧ୍ୟ କୋଟିପତି ହୋଇଛନ୍ତି ଭାରତବର୍ଷରେ। ଓଡ଼ିଶାରେ ସେ ପରମ୍ପରା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଓଡ଼ିଶାରେ କିଛି ଲେଖକ ଯେଉଁମାନେ ସାହିତ୍ୟ ପଢ଼ୁଛନ୍ତି, ଲେଖୁଛନ୍ତି, ସେମାନେ ବିଭିନ୍ନ ଜାଗାରେ କାମ ବି କରୁଛନ୍ତି, ସମ୍ବାଦପତ୍ର ହେଉ, ଟେଲିଭିଜନ ହେଉ, ବିଭିନ୍ନ କ୍ରିଏଟିଭ୍ ଅର୍ଗାନାଇଜେସନ୍ ହେଉ। ତେବେ ଲେଖାଟାକୁ ନେଇ ଜଣେ ଚଳିପାରିବ। ଆଉ ବାପା ମାଆମାନେ ଯେଉଁ ଆଗରୁ ମନା କରୁଥିଲେ, କାରଣ ଆମର ସବୁବେଳେ ଯେଉଁମାନେ ମାଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଛନ୍ତି, ଏବେ ଆମ ଟେଲିଭିଜନ ତା'ପରେ ପହଞ୍ଚୁଛି, ରେଡ଼ିଓବାଲା ପହଞ୍ଚୁଛନ୍ତି, ତାକୁ ପଚାରୁଛନ୍ତି ତୁ ଭବିଷ୍ୟତରେ ପାଠ ପଢ଼ି କ'ଣ ହେବ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାଇଲେ ସେ କ'ଣ କହୁଛି, ଡାକ୍ତର ହେବି, ଇଞ୍ଜିନିୟର ହେବି, ନହେଲେ ଆଇଏଏସ୍ ହେବି, ଆଉ ଲେଖକ ହେବି ତ କେହି କହୁନାହିଁ। କେହି ତ କହୁନାହିଁ ମୁଁ ଭୀମ ବୋଇ ହେବି, କେହି ତ କହୁନାହିଁ ମୁଁ ଦେଶସେବା କରିବି, ଏମିତି କେହି ମୁଁ ନେତା ହେବି ବୋଲି କହୁନାହାନ୍ତି। କାରଣ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହୁଅନ୍ତି ଆମ ଦେଶରେ ସେମାନେ ନେତା ହୁଅନ୍ତି ନାହିଁ, ନେତା ହୁଅନ୍ତି ଯେଉଁମାନେ ମାଟ୍ରିକ୍ 10 ଥର ଫେଲ୍ ହୁଅନ୍ତି। ତେଣୁ ଯେଉଁ ଦେଶରେ ଗୋଟେ ପାଠୁଆ ପିଲାମାନେ ଯେଉଁ ଥାଏ ହେବ କାମ, ତେଣୁ ପିଲାଦିନେ ବାପା ମାନେ ସେଦିନ ଭାବନ୍ତି ଆମ ଉପରେ ଡାକ୍ତର ଇଞ୍ଜିନିୟର ହେଉ, ଲେଖକଟେ ହେଲେ କ'ଣ ହେବ। ଲେଖକର ମଧ୍ୟ ଗୋଟେ ଗର୍ବ ଅଛି, ତା'ର ଗୌରବ ଅଛି, ରୋଜଗାର ବି ଅଛି। ସେ କଥା ଆସ୍ତେ ଆସ୍ତେ ବାପାମାନେ ଅନୁଭବ କଲେଣି। ଏବେ କ୍ରିଏଟିଭ୍ ରାଇଟିଂ ଗୋଟେ କୋର୍ସ ମଧ୍ୟ ଖୋଲା ହେଲାଣି, ପିଲାମାନେ ବାହାର ସହରରେ ପିଲାଙ୍କୁ ମଧ୍ୟ କ୍ରିଏଟିଭ୍ ରାଇଟିଂ ସେ ପଢ଼େଇଲାଣି। ସାର୍ ଆଗାମୀ ପିଢ଼ି ଯେଉଁମାନେ ଲେଖକ ଜଗତକୁ ଆସିବା ପାଇଁ ଚାହୁଁଛନ୍ତି, ଲେଖାଲେଖି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ, ସେମାନେ କିଭଳି ତାଙ୍କ ଭବିଷ୍ୟତକୁ ଆଗକୁ ନେବେ? ନାଇଁ, ଆଗାମୀ ପିଢ଼ି କହିଲେ ମୁଁ ତ ଯାହା ଦେଖୁଛି, ଆମ ଆଗାମୀ ପିଢ଼ିର ଯେଉଁମାନେ ଆଇଟି ସେକ୍ଟରରେ କାମ କରୁଛନ୍ତି, ଯେଉଁ ପିଲାମାନେ ସେମାନେ ଲେଖାଲେଖି କରୁଛନ୍ତି, ଲେଖିଲେଣି ବହୁତ। ଆମ ସମୟର ବହୁତ ସୂର୍ଯ୍ୟ ସୁମନ ମାନେ ଯେଉଁମାନେ ଆଇଟି ସେକ୍ଟରରେ କାମ କରୁଛନ୍ତି, କେତେ ଲୋକ ଅଛନ୍ତି ତାଙ୍କ ନାଁ ମୋର ମନେ ପଡ଼ୁନି ଏବେ, ସେମାନେ ସବୁ ଲେଖାଲେଖିରେ ଯାଉଛନ୍ତି। ସେମାନଙ୍କୁ ମୋର ଉପଦେଶ କିଛି ନାହିଁ, ସେମାନେ ଉପଦେଶ ମାନିବେ ନାହିଁ। ତାଙ୍କ ଆଗରେ ବର୍ତ୍ତମାନ ବିପୁଳ ଭଣ୍ଡାର ଅଛି। ଭଣ୍ଡାର ହେଲା ତାଙ୍କର ସୁଇଚ୍ ଟିପିଲେ ପୃଥିବୀର ଇତିହାସ ତାଙ୍କ ମୋବାଇଲରେ ଝଲସୁଛି। ତେଣୁ ଯିଏ ପୃଥିବୀର ସାହିତ୍ୟ ଆମ ବେଳେ ଧର ଆମ ପୂର୍ବରୁ ଯେଉଁମାନେ ଲେଖୁଥିଲେ ଫକୀରମୋହନଙ୍କ ବେଳେ ତାଙ୍କ ବେଳେ କିଛି ଆଦର୍ଶ ନଥିଲା, ଏମାନଙ୍କ ପାଖରେ ବହୁତ ଆଦର୍ଶ ଅଛି। ବହୁତ ସିନେମା ଦେଖିପାରିବେ, ବହୁତ ଷ୍ଟୋରୀ ପଢ଼ିପାରିବେ, ବିଶ୍ୱର କାହାଣୀ ତାଙ୍କ ଆଖି ଆଗରେ ଥୁଆ ହେଇଛି, ସବୁ ପଢ଼ିକିରି ଏମାନେ ନିଷ୍ପତ୍ତି ନେବେ ଏମାନେ କ'ଣ ଲେଖିବେ। ଏମାନେ ଯାହା ଲେଖିବେ ତାହା ତାଙ୍କର ପରବର୍ତ୍ତୀ ପିଢ଼ିକୁ କେତେ ଆକୃଷ୍ଟ କରୁଛି କି ଅମନୋଯୋଗୀ କରାଉଛି ସେ ତାଙ୍କ ଦାୟିତ୍ୱ। ସେ ଦାୟିତ୍ୱ ମୋର ନୁହେଁ କି କାହାର ନୁହେଁ, ସେ ସମୟ ହିଁ ସେ ସବୁର ନିଷ୍ପତ୍ତି ନେବ। ସାର୍ ଆପଣ ଗୋଟେ କଥା ଦେଖିଥିବେ କି ଆଗକାଳରେ କି ଆପଣଙ୍କ ଜମାନା କଥା କୁହନ୍ତୁ, ସେଇ ଟାଇମ୍ରେ ଆପଣ ଗୋଟେ କବିତା ଲେଖିବାକୁ ଗଲେ ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଥିଲା, ତାକୁ କେମିତି ପ୍ରିଣ୍ଟ ବାହାର କରିବେ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ପିଲାମାନେ କିଛି ଗୋଟେ ଲେଖିଦେଲେ ତାକୁ ଫେସବୁକ୍ରେ ପକାଇ ଦେଉଛନ୍ତି, ହେଇଯାଉଛନ୍ତି ବଡ଼ ବଡ଼ କବି, ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ? ନାଇଁ, ଫେସବୁକ୍ରେ ଲେଖିକିରି କି ବଡ଼ କବିତା ହେଇନାହିଁ, ଫେସବୁକ୍ ଲେଖିଦିଅନ୍ତି, ତାଙ୍କ ସାଙ୍ଗସାଥିମାନେ ତ ଲାଇକ୍ ଫାଇକ୍ କରନ୍ତି, ଚମତ୍କାର ବୋଲି କମେଣ୍ଟ ଦିଅନ୍ତି, ଏକ୍ସଲେଣ୍ଟ ଲେଖନ୍ତି, ସେଗୁଡ଼ା କିଛି କାମରେ ଲାଗେ ନାହିଁ। ତାକୁ ଡିକୋଡ୍ କରିବାକୁ ପଡ଼ିବ, ତାକୁ ବହି ରଖିବାକୁ ପଡ଼ିବ, କାରଣ ଗୋଟେ ବହି ସାଙ୍ଗେ ସାଙ୍ଗେ ତା'ର କିଛି ତୁଳନା ହୁଏ ନାହିଁ। ଯେମିତି ଉମର ଖୟାମ, ଉମର ଖୟାମ ମରିବାର 100 ବର୍ଷ ପରେ ତାଙ୍କର କବିତା ଗୁଡ଼ାକ ଗୋଟେ ସେଓ ଠୁଙ୍ଗାରୁ ହିଜ୍ରାର ବୋଲି ଯେଉଁ ଲୋକ ଉଦ୍ଧାର କଲେ
ତାପରେ ତାଙ୍କ ରୁବାୟତ ହେଲା 100 ବର୍ଷ ଲୋକ ତ ଉଚିଲେ। ଫକୀରମୋହନ ସେନାପତି 45 ବର୍ଷ ପରେ କଲମ ଧରିଲେ ସେ ପ୍ରସିଦ୍ଧ ହେଲେ। ପ୍ରସିଦ୍ଧ ହେବାଟା ଗୋଟେ ରାତାରାତିକି ହୁଏ ନାହିଁ, ଏବଂ ଯେଉଁମାନେ ହେଉଛନ୍ତି ଯେମିତି ଆମ ରାନୁ ମଣ୍ଡଳ ଗୀତ ଗାଇଲା ଭଳିଆ କି ସେ ବୁଦ୍ଧିଆ ସିଂ ଦୌଡ଼ିଲା ଭଳିଆ, ସେ ଗୋଟେ ଦିନ 2 ଦିନ 5 ଦିନ 7 ଦିନ କ୍ରେଜ୍, ତାପରେ ଫୁସ୍। ଏବେ ତାକୁ ପଚାରିଲେ କା ଲୋକଙ୍କୁ ମନେ ପଡ଼ୁନି। ଦୀର୍ଘ ଗୋଟେ ସାହିତ୍ୟ ଗୋଟେ ଦୀର୍ଘ ଜୀବନର ସମୟ, ଗୋଟେ ଦୀର୍ଘ ଜୀବନର ସାଧନା। ସବୁବେଳେ ବହିଟିଏ ମୁଣ୍ଡ ଉପରେ ଥିବ ମଲାଯାଏ ଗୋଟେ ଲୋକର, ବହୁତ ଦିନ ଯାଏ ବହି ରହେ, ବହୁତ ଦିନ ଯାଏ ଧରାଯାଉ ଆର୍କାଇଭ୍ସରେ। ଆମର ଏଇଟା ବହୁତ ସିନେମା ନାହିଁ, ଆମ ଓଡ଼ିଆ ଭାଷାର ପ୍ରଥମ ସିନେମା କ'ଣ ଅଛି? ସୀତା ବିବାହ କୁଆଡ଼େ ଗଲାଣି, ସେଟା ଆର୍କାଇଭ୍ ଉଡ଼ିଗଲାଣି, ଜଳିଗଲାଣି, କୁଆଡ଼େ କେଉଁଠି ନିଆଁ ଲାଗିଗଲାଣି, କେଉଁଠି କ'ଣ ଗଲାଣି। ବହି ରହିବ, ଗୋଟିଏ ବହି ଗଲେ ଆହୁରି ହଜାର ହଜାର ବହି ଥିବ। ତେଣୁ ଲେଖକ ହେବାକୁ ହେଲେ, ଦୀର୍ଘଜୀବୀ ହେବାକୁ ହେଲେ ଗୋଟେ ସେମିତି ବହି ଲେଖିବାକୁ ପଡ଼ିବ, ସେମିତି ସାଙ୍ଗେ ସାଙ୍ଗେ ହେବନି ସେଇଟା, ତାକୁ ଲୋକ ଗ୍ରହଣ କରିବେ ଏବଂ ସାହିତ୍ୟ ରଖିବେ। ଏବଂ ସେ ପରମ୍ପରା ଆସ୍ତେ ଆସ୍ତେ ଆରମ୍ଭ ହେଉଛି। ଆମ ପରବର୍ତ୍ତୀ ପିଢ଼ିର ଯେଉଁମାନେ ଲେଖୁଛନ୍ତି ସେମାନେ ଟ୍ରାସ୍ ଲେଖୁନାହାନ୍ତି, ହଁ ହୁଏତ ଲେଖୁଛନ୍ତି ମୋବାଇଲରେ, କିନ୍ତୁ ତାଙ୍କର ମଧ୍ୟ କିଛି ସିରିୟସ୍ ଲେଖକ ବି ଅଛନ୍ତି, ତାଙ୍କ ବହି ବି ଛପା ହେଉଛି, ସେ ବହି ମଧ୍ୟ ଉଚ୍ଚକୋଟୀର ବହି। ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୋଗ ଦେଇଥିବାରୁ। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାର୍ କେମିତି କହୁଥିଲେ କି ଗୋଟେ ବ୍ୟକ୍ତି ବହିକୁ ନିଜର ସାଙ୍ଗ ଭାବିବା ଉଚିତ, କାରଣ ଯଦି ବହି ଆପଣଙ୍କର ସାଙ୍ଗ ହୁଏ ତାହେଲେ ଆପଣଙ୍କ ଜୀବନ ସରସ ସୁନ୍ଦରମୟ ହୋଇଯିବ। ସେଥିପାଇଁ କୁହାଯାଏ ରାଜା ପୂଜା ପାଉଥାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଜଣେ ନୂଆ ଅତିଥିଙ୍କ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।